सबुठी बर्तमान निर्वाचनी माहौल आमे बर्तमान अछु ମୟୂରଭଞ୍ଜ ଜିଲ୍ଲାର ଆପଣ ଦେଖୁଛନ୍ତି ଇଏ ହେଉଛି ଅଁଳାକୁଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ ଯେଉଁଠି ଲୋକେ ବର୍ତ୍ତମାନ ସମୟରେ ରାଜନୈତିକ ମାହଲରେ ମଜି ରହିଛନ୍ତି କିଏ ନେତାଙ୍କ ପାଇଁ ପ୍ରଚାର କରୁଛି ତ ଆଉ କିଏ ସ୍ଥାନୀୟ ସମସ୍ୟାକୁ ମୁଦା କରି ଶାସକ ଦଳର ବିରୋଧରେ ଯାଉଛି ତ ଆଉ କିଏ ବିରୋଧୀଙ୍କ ପ୍ରଚାର ମଧ୍ୟ କରୁଛି ଏସବୁ ଭିତରେ ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ସମସ୍ୟା ଲୋକେ ଏଠାକାର କେମିତି ଜୀବନଯାପନ କରନ୍ତି କାହିଁକିନା ଆଦିବାସୀ ଅଧୁଷିତ ଅଞ୍ଚଳର ଉନ୍ନତି ବିକାଶ କରିବା ପାଇଁ ସରକାର ଯେତେବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହୁଛନ୍ତି ବାସ୍ତବିକ ଲୋକମାନେ

मेसन बाद दिन्छु पोर सही आमर जो हिताधारिक आमु कम्प्लेन देउँछ देख आम अवस्था यभलया कि आमु कि नवीन जे नवीन सार जे आमु रेसन बाहिापमुकै प्रोब्लेम हौ पक्का सडक एपर्न्त घर हरुकिसिब्य आमु लक्ष्य अहिले आगामी निवीन भाइ आमुडा सब मे जेत कर चालीस मानते सी टाइम टे चाहूंट तो से भित्रे से सक्सेसफुल तो सक्सेसफुल तो हो कि बेसर कम्प्लेन होतीन कार्ड जो मानने जो बाद पड़ते हैं लोक मैंने कम्प्लेन दे रूल ये गाइडलैन टाइम कौन पाई नवीन सर ये रूलटा कले अनेक गाँव को एपर्तंत तो रास्ता ना कहु पाखे डैम अच्छी जो भी पाविधा हो पार नहीं लोकेस जनप्रतिनिधि जो मैंने निर्वाचन जीतुचार से मेष्टा रही लोक সুবিধা সুযোগ দিয়া যাব লোকমেন ঠিক কথা কিন্তু এটা তো ঠিক কথা কিন্তু বর্তমান স্থিতি যদি আমি পরীক্ষা আমার শাসক দলর যে আমার এমএলএ রয়েছেন রাজকিশোর দাস সে বর্তমান হলাপরে আমা পদা ব্লক যাহাবি অবস্থা লা বহু সুধারি যাই ଏବଂ ସିଏ କ'ଣ ପ୍ରତ୍ୟେକ ଗାଁକୁ ବର୍ତ୍ତମାନ କାମ ଦେଇଛନ୍ତି ପ୍ରତ୍ୟେକ ଗାଁରେ ସଡ଼କର ସୁବିଧା ହୋଇପାରିଛି ଲୋକମାନଙ୍କର ସୁଖ ଦୁଃଖରେ ଆସିକି ସିଏ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ହେଉଛନ୍ତି ଆପଣଙ୍କ ଅଞ୍ଚଳରେ ଅନେକ ଲୋକ ଆଦିବାସୀ ଲୋକ ରହୁଛନ୍ତି ଯେ ଗ୍ରାମ ପଞ୍ଚାୟତରେ ଯେଉଁ ନେତା ରହୁଛନ୍ତି ସେମାନେ କେମିତି ହେବା ଦରକାର ସେ ଯଦି ଲୋକଙ୍କ କଥା ସବୁ କଥା ବିଧାୟକଙ୍କ ପାଖକୁ ଯାଇପାରିବନି ଯେ ଗାଁର ନେତା ଲୋକେ କେମିତି ଚାହୁଁଛନ୍ତି গাঁওৰ নেতা যিয়ে কিখ দুখৰে সমস্ত সৈতে জড়িত হ'ব সেই ভি নেতা এথৰ বা তে আগৰ যে নেতা ঠাই তাই অতিষ্ঠ হৈ পিছ বৰ্তমান সেনে নিৰ্ধাৰণ কৰি চাৰিওচোন আমাৰ নেতা কেমি হ'ব দৰকাৰ যিয়ে কিখ দুখৰে সাথী সি সবু গাঁও কু যি অতীতৰে সি নেতা নহৈ সমস্ত সুখ দুখৰে জড়িত ঠে সেইভীয়া নেতা চয়ন কৰয় কৰি ଭାଇନା ଏଇ ଯେଉଁ ଚାଷବାସ କ୍ଷେତ୍ରରେ ଅସୁବିଧା ହେଉଛି ଡ୍ୟାମ୍ ପାଣି ଆସିପାରୁନି ଯେ ଯଦି ଆପଣଙ୍କ ପାଖରେ ପାଣି ସୁବିଧା ସୁଯୋଗ ମିଳିପାରନ୍ତା ଲୋକଙ୍କ ଲୋକମାନେ ଚାଷବାସ ବିଶେଷ ଭାବରେ କରିପାରନ୍ତେ କାହିଁକିନା ଯେଉଁ ଦଉଡ଼ି କଥା କହୁଛନ୍ତି ଆପଣ ଯେଉଁ ପତ୍ର କଥା କହୁଛନ୍ତି ଦିନକୁ ଦୁଇଶହ ତିନିଶହ ରୋଜଗାର କରିବା ଗୋଟେ ଗୋଟେ ପରିବାର ପକ୍ଷରେ କଷ୍ଟ ହୋଇପଡ଼ୁଛି ତ ଆଉ କ'ଣ ହେଲେ ଆପଣମାନଙ୍କର ଉନ୍ନତି ହେଇପାରନ୍ତା ଆମର ଯେଉଁ କେନାଲଟା ଅଛି না দেউড়ি ড্যামটা যে আমরো সাইড কেনল গোটে আসে সাইড রে আসিলে আমার যে আদিবাসী গাঁগগুড়া অগুড়া পাশবাস করি সে অনতি করে থে ନିଶ୍ଚିତ ଭାବେ ଶକ୍ତି ସାହି ଇଏ ହେଉଛି ଶୁଳିଆପଦା ବ୍ଲକର ଅଣାଗୁଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି ଯେ ଭୋଟର ବି ଏବେ ନିଜେ ନିଜେ ମନସ୍ଥ କଲେଣି ଯେ ନେତା କେମିତି ହେବା ଦରକାର ଏବଂ ନେତାଙ୍କୁ ସେମାନେ କେମିତି ବାଛିବେ ସବୁଠି ବର୍ତ୍ତମାନ ନିର୍ବାଚନର ମାହୋଲ କିଏ ସ୍ଥାନୀୟ ସମସ୍ୟାକୁ ନେତାଙ୍କ ଆଗକୁ ଆଣୁଛି ତ ଆଉ କିଏ ଯେଉଁମାନେ କ୍ଷମତାରେ ଥିଲେ ଯେଉଁମାନେ କିଛି କାମ କରିନାହାନ୍ତି ସେମାନଙ୍କ ବିରୋଧରେ କହୁଛନ୍ତି ଏସବୁ ଭିତରେ ସମସ୍ତେ ଭୋଟକୁ ଅପେକ୍ଷା କରିଛନ୍ତି ଭୋଟ୍ ହିଁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଗୋଟିଏ ପଟେ ଶାସକ ଦଳ ଏବଂ ବିରୋଧୀ ବିଜେପି ଭିତରେ ଡବଲ୍ ଫାଇଟ୍ ହେଉଥିବା ବେଳେ ଅନେକ ସ୍ଥାନରେ ଅସନ୍ତୁଷ୍ଟ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଶାସକ ଦଳକୁ ଭାରି ପଡ଼ିପାରନ୍ତି କାହିଁକିନା ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ସମୀକରଣ କହୁଛି ପୂର୍ବଥର ଯେଉଁଭଳି ଭାବରେ ବିଜେପି ପକ୍ଷକୁ ଭୋଟ୍ ଯାଇଥିଲା ଏଥର ଶାସକ ଦଳ ବି ଜୋରଦାର ପ୍ରୟାସ କରୁଛି ଯେ ପୂର୍ବଥର ଭଳି ସ୍ଥିତି କେମିତି ନହେବ ଏବଂ ବିଜେପି ବି ପୁଣି ଥରେ ପ୍ରୟାସ କରୁଛି ଯେ ପୂର୍ବଥର ଭଳି ପୁଣି ଥରେ ବିଜେପି ଖାତାକୁ କେମିତି ଅଧିକା ଜନସମର୍ଥନ ଯିବ ସେ ନେଇ ମଧ୍ୟ ବିଜେପି ଚେଷ୍ଟା କରୁଛି